ସୌମ୍ୟ ଶୁଭଦର୍ଶିନୀ ତ୍ରିପାଠୀ। ସୌମ୍ୟ ଶୁଭଦର୍ଶିନୀ ତ୍ରିପାଠୀ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ମୋ ପୁରୀ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ପୁରୀ ହେଉଛି କଳା, ସଂସ୍କୃତି, ପରମ୍ପରାର ସହର। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ। ଏଠାରେ 12 ମାସରେ 13 ପର୍ବ ହେଉଛି ଏହାର ବିଶେଷତ୍ୱ। ଏଠାରେ କେତେ ଯେ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, ତାହାର ହିସାବ କରିହେବ ନାହିଁ। ପୁରୀର କଳା, ସଂସ୍କୃତି, ପରମ୍ପରା ସାରା ବିଶ୍ୱରେ କେଉଁଠି ବି ନାହିଁ। ଧନ୍ୟ ମୋର ପୁରୀ ସହର, କଳା ସଂସ୍କୃତିର ଗନ୍ତାଘର। କେହି ଏକାକୀ ଚାହିଁଲେ ପୁରୀ ସହରକୁ ବଦଳାଇ ହେବ ନାହିଁ କି ଏଥିପାଇଁ ସମୂହ ପ୍ରଚେଷ୍ଟା ଆବଶ୍ୟକ। ଆମେ ସମସ୍ତେ ମିଳିମିଶି ଚାହିଁଲେ ପୁରୀକୁ ସମୃଦ୍ଧ, ସ୍ୱଚ୍ଛ, ସୁନ୍ଦର କରି ଗଢ଼ି ତୋଳିବା। ଏହି ଫନି ବାତ୍ୟାରେ ଯେଉଁ ସବୁ ଅସୁବିଧା ହୋଇଛି, ଆମେ ସମସ୍ତେ ଚାହିଁଲେ ଏହାକୁ ପରିବର୍ତ୍ତନ କରି ପୁରୀର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବା। ଗଛ ଲଗାଇ ଆମେ, କାରଣ ଆମେ ଗଛରୁ ହିଁ ଅମ୍ଳଜାନ ପାଇଥାଉ, ତେଣୁ ଆମେ ଗଛ ଲଗାଇବା ଆବଶ୍ୟକ। ପୁରୀର ସମୁଦ୍ରକୂଳ, ମନ୍ଦିର ଆଦିକୁ ସଫା ରଖିବା ଆବଶ୍ୟକ। ପୁରୀର ମୌଳିକ ଅସୁବିଧା ଗୁଡ଼ିକ ହେଉଛି, ସାଧାରଣ ବର୍ଷା ହେଲେ ମଧ୍ୟ ବଡ଼ ବଡ଼ ଛକ ଗୁଡ଼ିକରେ ପାଣି ଭର୍ତ୍ତି ହେଇଯାଉଛି, କାରଣ ଏ ଡ୍ରେନରେ ପାଣି ନଯିବାରୁ ରାସ୍ତାଘାଟରେ ପାଣି ହେଉଛି। ତେଣୁ ଯେଉଁ ପର୍ଯ୍ୟଟନମାନେ ପୁରୀକୁ ବୁଲିବାକୁ ଆସୁଛନ୍ତି, ସେମାନଙ୍କର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମେ ସମୂହ ପ୍ରଚେଷ୍ଟା କରିବା ଆବଶ୍ୟକ। ପୁରୀ ହେଉଛି କଳା ସଂସ୍କୃତିର ଗନ୍ତାଘର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।